ତ ହାଏ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବେବି ଆଉ ମୁଁ ଏଇଠି କାହିଁକି ଖୁସିରେ ନାଚ କରୁଛୁ। ତ ଆମ ଖୁସିର କାରଣ ହେଲା ବେବିର ବାବା, କାରଣ ବେବିର ବାବା ଆମକୁ ଆଜି କଥା ଦେଇଛନ୍ତି କି ଆଜି ନୟାଗଡ଼ ମହୋତ୍ସବ ନେବେ। ଯେହେତୁ ଆଜି ନୟାଗଡ଼ ମହୋତ୍ସବର ଲାଷ୍ଟ ଡେ, ଆଜି ହିଁ ଶେଷ ହେଉଛି, ତ ଆମକୁ ଆଜି ବୁଲେଇ ନେବେ। ଆମେ ସେଥିପାଇଁକା ଖୁସିରେ ରେଡ଼ି ହେଇକି ଛାତ ଉପରେ ଏଠି ଡ୍ୟାନ୍ସ କରୁଥିଲୁ। ତ ଫାଇନାଲି ଆମେ ଆସିକି ନୟାଗଡ଼ ମହୋତ୍ସବରେ ପହଞ୍ଚିଗଲୁ। ଇଏ ହେଲା ତା'ର gate, main gate, entry gate. ତ ବେବି, ବେବିର ବାବା ଆଉ ମୁଁ ଏଇଠି ଆମେ ପହଞ୍ଚିଗଲୁ ଆସିକି। ଆମେ ଯେହେତୁ ସନ୍ଧ୍ୟା ଆସିକି ଘରୁ ବାହାରିଲୁ, ବେବିର ବାବା କୁଆଡ଼େ କାମରେ କିଛି ଯାଇଥିଲେ, ତ ସେ ଆସିଲା ବେଳେ ଲେଟ୍ ହେଇଗଲା। ସେଥିପାଇଁ ଆମକୁ ରାତି ହେଇଗଲା ପହଞ୍ଚିଲା ବେଳେ ମହୋତ୍ସବରେ। ତ ଏଇଠି ବେବି ଦେଖନ୍ତୁ କେତେ ବେଫିକର ହେଇକି ବୁଲୁଛି। ମାନେ ମୋତେ ଏତେ ଗହଳିରେ ଭୟ ଲାଗୁଛି, ମୁଁ ବେବିର ବାବାର ହାତ ଜମା ବି ଛାଡ଼ୁନି, ହାତ ଧରିକି ଚାଲିଛି। ସେ ହାତ ଛାଡ଼ିକି ତାର ସେ ଆଗରେ ଆଗରେ ଯାଉଛି। ତ ଏଇଠି ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି। ବେବି ତାର ସେ ଏକୁଟିଆ ବୁଲୁଛି। ୟାର କି ପିଲା ଆଜିକାଲି, ମାନେ ଜମା ଡର ଭୟ କିଛି ନାହିଁ। ଆମେ ଏତେ ବଡ଼ ବଡ଼ ହେଲୁଣି, ଆମକୁ ଆହୁରି ଭୟ ଲାଗୁଛି ଗହଳିରେ। ଦେଖନ୍ତୁ ସେମାନେ ହାତ ଛାଡ଼ିକି ଆଗରେ ଆଗରେ ଚାଲିଛି। ପଛରେ ଆମେ ଯାଉଛୁ କି ନ ଯାଉଛୁ ସେ ପଛକୁ ଦେଖିବାର ନାହିଁ, ତାର ସେ ଚାଲିଛି ଆଗରେ ଆଗରେ। ତ କାଶ ଆମେ ବି ପିଲାଦିନେ ଏତେ ସ୍ମାର୍ଟ ହେଇଥାନ୍ତୁ, ତ ଆମେ କେଉଁଠି ପହଞ୍ଚି ଯାଇଥାନ୍ତୁ। ତ ଛାଡ଼, ତ ଚାଲନ୍ତୁ ଆମେ ମହୋତ୍ସବରେ ବୁଲିବା। ଆଉ କ'ଣ କ'ଣ ଆମେ ମହୋତ୍ସବରେ ଖାଇଲୁ, କ'ଣ କ'ଣ କଲୁ ଆପଣମାନେ ଦେଖିବେ ଆଗକୁ। ତ ବ୍ଲଗ୍ରେ ରୁହନ୍ତୁ। ଦେଖନ୍ତୁ ଏଇଠି ଗୋଟେ ଡଲ୍, ତ ଏଠି କେତେ ଭେରାଇଟିର ଶାଢ଼ୀ ସବୁ ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ତାପରେ ଆମେ ଖାଇବା ପାଇଁ ପଳେଇଲୁ। ମୋର ଷ୍ଟିକ୍ ବହୁତ ଫେଭରେଟ୍, ଫ୍ରାଏ ଷ୍ଟିକ୍ ତ ଫେଭରେଟ୍, ବଟ୍ ଏଇଟା ଯେହେତୁ ପୋଡ଼ା ଷ୍ଟିକ୍, ଆର ଟେଷ୍ଟ ଅଲଗା, ବହୁତ ଟେଷ୍ଟ। ମାନେ କେତେ ଜଣଙ୍କୁ ଭଲ ଲାଗେ, କେତେ ଜଣଙ୍କୁ ଭଲ ଲାଗେନି, କିନ୍ତୁ ମୋର ଏଇଟା ଫେଭରେଟ୍। ମୁଁ ଯୁଆଡ଼େ ଗଲେ ବି ଫାଷ୍ଟ ଏରା ହିଁ ଖାଇବି, ତାପରେ ଯାଇକି ଯାହା। ତ ବେବି ଏଇଠି କାନ୍ଦୁଛି, ତ ସେ ତା'ର କାନ୍ଦିବାର କାରଣ ମୁଁ ନେକ୍ସଟ ବ୍ଲଗ୍ରେ କହିବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ନେକ୍ସଟ ବ୍ଲଗ୍ରେ ସିଓର ଜଣେଇବି ବେବି ଏଇଠି କାହିଁକି କାନ୍ଦୁଛି। ତ ଚିକେନ୍ ଷ୍ଟିକ୍ଟା ବହୁତ ରାଗ ହେଇଥିଲା, ତ ଆମେ ତାପରେ ଆଇସ୍କ୍ରିମ୍ ଖାଇବାକୁ ପଳେଇଲୁ।